नमस्कार ममता ब्लॉग्स को स्वागत। चलतु आज प्रस्तुत करवा क्षीर गईठा। क्षीर गईठा तो आम विभिन्न प्रकार प्रस्तुत करथाउ। आज गोटे स्वतंत्र नुआ प्रकार क्षीर गईठा प्रस्तुत करवा निहाती आपन को पसंद लगे। आपन तो विभिन्न प्रकार क्षीर गईठा प्रस्तुत करुवे। मु आज केमिति प्रस्तुत करुची ए प्रस्तुत प्रणाली जानिया पई चलतु देखि नबा क्षीर गईठा। एपरी स्वादिष्ट क्षीर गईठा प्रस्तुत करने मुझे गोटे कप चाउल बतुरी देइछि। प्रथमतः आमे जेतेबेले क्षीर गईठा प्रस्तुत करवा डायरेक्ट चाउल चूना प्रस्तुत करवा किंबा एभली चाउल बतुरेइकरी मध्यम करि परिबा। मु एभली बतुरेइ देइछि, देखुथिबे 4 रु 5 घंटा बतुरेइ देइछि। मु चाउल चूना रे करबिनी, चाउल रे ही क्षीर गईठा प्रस्तुत करिवि। आ बतुरेइ दबा परे मुआको ग्राइंडर जार रे बाटी नेबी जेमती गोटे स्मूथ पेस्ट हम। मु आज गोटे भिन्न शैलीर क्षीर गईठा करुच्ची, कलरफुल आउ टेस्टी मध्य। देखंतु मु चेरी केतोटी प्राय 8 रु 10 टी चेरी नेइची। आउ से चाउल सह आकु भी ग्राइंडिंग करदेवी बा बाटी देवी। बहुत सुंदर दिसे ये क्षीर गईठा आम विभिन्न प्रकार प्रस्तुत करथाउ। प्रायतः बहुत प्रकार विभिन्न फूल डिजाइन रे भी प्रस्तुत करथाउ। आज गोटे नुआ डिजाइन रे प्रस्तुत करी तो से मु एभली चेरी नहीं आकु देखंतु केते सुंदर पेस्ट होईची। तेबे के किछि खदड़ा अंश रे रहि जाईची, आकु सेई खदड़ा अंशटा को आमे बाहर कर दबा। सेथिलागी मु आकु गोटे छन्नी रे छाणी नेबी। आउ आर लिक्विड पेस्टटा रहि जिवो, आउ खदड़ टिके रहितिबो जोटा सेटा बाहरी जिवो, जहा कि हमर गोटे सुंदर फूल भलिया आमे क्षीर गईठा प्रस्तुत करिबा। आउ सेथिलागी मु आकु भल भाबे छाणी नउची। आउ जो लिक्विडटी रहि जिवो सेटा बहुत सेइतरे ही आमे प्रस्तुत करिबा। आउ खदड़ अंशटी छाणी दबा परे बाहरी जिवो। देखंतु एतिकी खदड़ अंश मु बाहर कर देली। एबे पूरा स्मूथ पेस्टटा बाहर जाइची। आउ केते कलर सुंदर कलरटे आछि, पिंक पिंक कलरटे आछि, काहे कि ना आमे आधेरे चेरी ऐड करचे। से आकु रांधी दबा जेमती कि आमे पिठारे डोटे प्रस्तुत करू सेमती आमे जंताणी भली बाहरी जिवो। आउ ए लिक्विड को आमे जंताणी करी नंबा क्षीर गईठा पाई। सेथिलागी आमको प्राय एभली लगातार करेई रे लिक्विडटी पेस्टटी रांधिया को पड़िबो। जंताणी हबा जाए आमको रांधिया को पड़िबो। प्राय 4-5 मिनट भितर एटा हेई जिवो। ए देखंतु केते सुंदर भावे जंताणी प्रस्तुत हो जाइछि। मु आधेरे गोटे चामच चीनी दउची कारण आर टेस्ट बहुत भल आसीबो। आउ चाहिले भी गुजराती गुंड भी ऐड करि परिबे। मु केवल चीनी देइछि। आउ ता धीरे गोटे चामच मु घियो देबी, जोटा कि देसी घियो देबी। आर गोटे फ्लेवर बहुत भल आसे। देसी घियो आमे गईठारे ही व्यवहार करू। देखंतु मु देसी घियो देई आकु रांधी दउची। आउ तापरे जो जंताणीटा बाहरिबो सेटा बहुत सुंदर भावे बाहर जिवो। आउ जो हमर फूल भलिया क्षीर गईठा करिबा सेटा सुंदर दिसिबो आउ भी टेस्टी हबो। आउ देखंतु मु एमती जंताणीटा पूरा रांधी की बाहर कर नउची। पूरा सुखा सुखा हो गलानी, करेई छाड़ी गलानी। एते बेले मु करेई गैस रो फ्लेमटा बंद कर देबी। करेई काढ़ी नेबी, आकु ठंडा करिया को छाड़ी देबी कारण आधेरे ही आमे गईठा प्रस्तुत करिबा, तापरे प्रोसेसिंग करिबा। तेणु करी आकु प्राय पूरा संपूर्ण ठंडा हवा जाए छाड़ी दबा, जेमती कि आमे आधेरे गढ़ी पारिबा गईठा पिठा। देखुचंदी केते सुंदर भावे छाड़ी जाउची करेईरू। बढ़िया से आमर जंताणीटा प्रस्तुत हो जाइची।
এই ପିଠାଟି ବହୁତ ଟେଷ୍ଟି ଲାଗେ। ଆଉ ଗୋଟେ ଜିନିଷ ହେଉଛି ଆକୁ ମଧ୍ୟ ଆମେ ଷ୍ଟୋର୍ କରି ରଖିପାରିବା 2-3 ଦିନ କି ଗୋଟେ ୱିକ୍ ଯାଏଁ ଏଇଟା ବହୁତ ଭଲସେ ରହିପାରିବ ଯଦି ଆମେ ଏୟାରଟାଇଟ୍ କଣ୍ଟେନରରେ ରଖିଲେ। ଦେଖନ୍ତୁ ଏମିତି ଛାଡ଼ି ଯାଇଛି, ତେଣୁକରି ମୁଁ ତାକୁ ବନ୍ଦ କରିଦେଲି ଏବେ ଗ୍ୟାସ୍ର ଫ୍ଲେମ୍ଟା। ଏବେ କାଢ଼ି ନେଇଛି, ଥଣ୍ଡା ବି ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରି ଏଇଭଳି ଆଗ ଟିକେ ଯେମିତି ଅଟା ଚକଟୁ ଜନ୍ତାଣିଟା ଚକଟି ନେବା। ଯେକୌଣସି ପିଠା କରୁ ଆମେ ଜନ୍ତାଣିକି ଭଲ ଭାବେ ମିଶାଇ ଦେଉ ଏମିତି ଚକଟିବା ଦ୍ୱାରା ଏଇଟା ପୁରା ସ୍ମୁଥ୍ ପେଷ୍ଟଟେ ପୁରା ବଢ଼ିଆ ସେ ଜନ୍ତାଣିଟା ପ୍ରସ୍ତୁତ ହେଇଯାଏ। ତାପରେ ଆମେ ଗଢ଼ିଥାଉ। ଏହାପରେ ଆମେ ଯେଉଁ ଗଇଁଠା ପିଠା ଗଢ଼ି ନେବା। ଏଇଟା ଗୋଟେ ସୁନ୍ଦର ଫୁଲ ଭଳିଆ ପ୍ରସ୍ତୁତ ହେବ ଆଉ ଏତେ ଟେଷ୍ଟ ହେବ। ମୁଁ ଆକୁ ପ୍ରସ୍ତୁତ କରେ ଆଉ ପିଲାମାନେ ବହୁତ ଭଲ ପାଆନ୍ତି, କାରଣ ଗୋଟେ କଲରଫୁଲ୍ର ଗଇଁଠା ଏଇଟା ଗୋଟେ ପିଙ୍କ କଲର୍ର ଆର ଷ୍ଟ୍ରକ୍ଚର ଆସିଯାଏ, କଲର୍ ଆସିଯାଏ, ଫ୍ଲେଭର ବି ବହୁତ ସୁନ୍ଦର ଆସେ। ଦେଖନ୍ତୁ ଏଇଭଳି ମୁଁ ରଖିନେଲି। ତାପରେ ଗୋଟେ ଗୋଟେ ଗୁଳା ବାହାର କରିଦେବା। ଯେମିତି ଆମେ ଗଇଁଠା ପିଠା କରୁ ଗୋଟେ ଗୋଟେ ରାଉଣ୍ଡ କିମ୍ବା ଲମ୍ବା ସେପ୍ ଦେଇକିରି ସେମିତି ଗୋଟେ ଗୋଟେ ଗଇଁଠା ପିଠା ଭଳିଆ ଗୁଳା ବାହାର କରିନେବା। ସେଇ ଗୁଳାକୁ ଆମେ ତା ଦେହରେ ହିଁ ଫୁଲ ଭଳି କରିକିରି ଆମେ ଗଇଁଠା ପିଠା କରିବା। ଏଇଟା ଦେଖିବାକୁ ଯେତିକି ଆଟ୍ରାକ୍ଟିଭ ସେତିକି ଖାଇବାକୁ ଏତେ ଟେଷ୍ଟ ଯେ ବହୁତ ଟେଷ୍ଟ ହୁଏ। ମୁଁ ଭାବୁଛି ଆପଣ ଯେବେ ବି କରିବେ ନିଶ୍ଚୟ ଜାଣିପାରିବେ ଆର ଟେଷ୍ଟ କେମିତି ହେଉଛି। ଏପରି ଗଢ଼ି ନେବା ପରେ ମୁଁ ଆକୁ କଟ୍ ଦେଇକି ଫୁଲ ଭଳିଆ କରିନେବି। ଆମେ ତ ଗଇଁଠା ପିଠା ବିଭିନ୍ନ ପ୍ରକାର କରୁ, ଆଉ ଇଏ ଗୋଟେ ସ୍ୱତନ୍ତ୍ର ନୂଆ ପ୍ରକାରର ଗଇଁଠା। ମୁଁ ଆକୁ ଫାଷ୍ଟ ଟାଇମ୍ କରିଥିଲି ଯେତେବେଳେ ସମସ୍ତଙ୍କ ପସନ୍ଦ ଆସିଥିଲା। ମୁଁ ତାପରେ ମୋ ଭିଉଅର୍ସମାନଙ୍କୁ ଦେଖେଇଲି। ମୁଁ କହିଲି ଆରେ ଏଇଟା ଦେଖେଇବି ଯାହାକି ବହୁତ ଟେଷ୍ଟ ଆସୁଛି ଆଉ ଭଲ ଲାଗୁଛି, ସୁନ୍ଦର ଲାଗୁଛି। ପିଙ୍କ ପିଙ୍କ କଲର୍କୁ ଆମର କ୍ଷୀର ଗଇଁଠାଟା ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ଏଭଳି କଟ୍ ମାରିଦେଇ ଆ ଦେହରେ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଫୁଲ ଭଳି କରିନେଉଛି ହାତରେ। ଅତି ସହଜରେ ଆଉ ଅତି ଶୀଘ୍ର ମଧ୍ୟ ପ୍ରସ୍ତୁତ ହେଇଯିବ। ବେଶୀ କିଛି ଆମକୁ ଆବଶ୍ୟକ ପଡ଼ିବନି, ଜିନିଷର ବି ଆବଶ୍ୟକ ପଡ଼ିବନି। ଆଉ ଗୋଟେ ଜିନିଷ ହେଉଛି ଏସବୁ ଜିନିଷ ଜଳଖିଆ ଆକାରରେ ଆମେ କରିକି ଖାଇବା ଦ୍ୱାରା ଗୋଟେ ଟେଷ୍ଟି ଖାଦ୍ୟ ଖାଉ। ବାହାର ଖାଦ୍ୟ ଅପେକ୍ଷା ଘରେ ଆମେ ସ୍ୱତନ୍ତ୍ର ଗୋଟେ ପ୍ରକାର ବିଭିନ୍ନ ପ୍ରକାର ଡିଜାଇନ୍ କରି ବିଭିନ୍ନ ପ୍ରକାର ପିଲାମାନଙ୍କୁ ଆଟ୍ରାକ୍ଟିଭ୍ ହେଲା ଭଳିଆ କରିକିରି ଖାଇଥାଉ। ଆଉ ତା'ର ଟେଷ୍ଟ ଭଲ ଆସିବା ସହିତ ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ। ଏଇଭଳି ମୁଁ ଫୁଲ ଭଳି ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଯାଇଛି। ମୁଁ ଏମିତି ସବୁ ଗୁଡ଼ିକ ଗଢ଼ି ନେବି। ଏଇଭଳି ଦେଖନ୍ତୁ ମୁଁ ସବୁ ଗୁଡ଼ିକ ଗଢ଼ି ନେଇଛି। ଗଇଁଠା ପିଠାଟା ବହୁତ ସୁନ୍ଦର ଫୁଲ ଭଳି ହେଇଯାଇଛି। ଆଉ ଆ ଦେହରେ ଆଉ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ ମୁଁ ଚେରି ଖଣ୍ଡେ ଖଣ୍ଡେ ଦେଇ ଦେଉଛି, ଯେମିତି ଆମେ ଗୋଟେ ଫୁଲ ଦେଖିଲା ଭଳିଆ ଲାଗିବ। ଆଉ ଟେଷ୍ଟ ତ ଆପଣ ନିଶ୍ଚୟ ତିଆରି କଲେ ଖାଇଲେ ନିଶ୍ଚୟ ଜାଣିପାରିବେ ଆର ଟେଷ୍ଟ କେମିତି ଲାଗୁଛି। ଆଉ ମୁଁ କହୁଛି ବହୁତ ଭଲ ଲାଗିବ। ଆଉ ଏଇଭଳି ସବୁଥିରେ ମୁଁ ଗୋଟେ ଗୋଟେ ଚେରି ଦେଇଛି, ଯାହାକି ଗୋଟେ ସୁନ୍ଦର ଡିଜାଇନ୍ ଆସିଛି ଆଉ ପିଙ୍କ କଲର୍ ଫୁଲରେ ଫୁଲ ଭଳି ଆସିଯାଇଛି। ଆଉ ଏଇଭଳି କରିବା ପରେ ଆକୁ କିଛି ସମୟ ସିଝେଇ ନେବା, ଯାହାକି ଇଏ ଆଉ ଟିକେ ବହୁତ ବଢ଼ିଆ ସେ ହେଇଯିବ। ତାପରେ ହିଁ ଆମେ ଗଇଁଠା ପ୍ରସ୍ତୁତ କରିବା। ଏଇଭଳି ମୁଁ ସବୁଥିରେ ଚେରି ଖଣ୍ଡ ଦେଇଛି। ଏମିତି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ତାପରେ ମୁଁ ଗୋଟେ ଇଟିଲି ଛାଞ୍ଚରେ ଆକୁ ଟିକେ ସମୟ ସିଝେଇ ନେବି, ଯାହାକି ବହୁତ ବଢ଼ିଆ ସେ ଇଏ ସିଝିଯିବ। ଆଉ ଗଇଁଠା ପିଠାଟା ବହୁତ ଭଲ ଲାଗିବ, ବହୁତ ସମୟ ବି ରହିଯିବ ଷ୍ଟୋର୍ ହେଇକି। ତାକୁ ପ୍ରାୟ 10 ମିନିଟ୍ ଖଣ୍ଡେ ଆମେ ଏଇଭଳି 5ରୁ 10 ମିନିଟ୍ ଖଣ୍ଡେ ମୁଁ ସିଝେଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ପିଠାଟି ହେଇଯାଇଛି ଗଇଁଠା ପିଠା। ବହୁତ ବଢ଼ିଆ ସେ ହେଇଯାଇଛି। ତାପରେ ଆମେ ଅଲଗା ପ୍ରୋସେସିଂ କରିବା। ଯେହେତୁ କ୍ଷୀର ଗଇଁଠା କରୁଛନ୍ତି କହିଛେ ଆମେ କରୁଛେ, ତେଣୁକରି କ୍ଷୀରଟା ଆମେ ମେନ୍ ଜିନିଷ। ଏବେ ଗଇଁଠା ପିଠା ଆମର ରେଡ଼ି ହେଇଗଲାଣି। କ୍ଷୀର ପାଇଁ ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇରେ ପ୍ରାୟ ମୁଁ 1 ଲିଟର କ୍ଷୀର ନେଇଛି। ଆଉ ସେଇ 1 ଲିଟର କ୍ଷୀରକୁ ସିଝେଇ ମୁଁ ତା'ର 1/3 କରିନେବି, ବା ଟିକେ ନାକୁ ମାନେ ଠିକ୍ କରିନେବି। ଏବେ କ୍ଷୀରଟା ମୁଁ କରେଇରେ ଦେବା ପରେ ଆକୁ ସିଝେଇ ନେବି। ଗ୍ୟାସ୍ର ଫ୍ଲେମ୍ଟା ଲୋ କରିଦେଇଛି, ଗୋଟେ ତେଜପତ୍ର ପକାଇଛି ଫ୍ଲେଭର୍ ପାଇଁ। ଆଉ ତାପରେ
ସିଝିଯିବ ଯେମିତି ସେମିତି ଦେଖିବା ଟିକେ ଠିକ୍ ହେଇଯିବ ପୁରା ସିଝିଯିବ। କ୍ଷୀରଟା ଆମର ଗରମ ହେବାକୁ ଲାଗିଲାଣି। ଦେଖନ୍ତୁ ଏଇ ଗଇଁଠା ପିଠାଟା ଅତି ସହଜରେ ଶୀଘ୍ର ପ୍ରସ୍ତୁତ ହେଇଯାଏ। ଏଇଭଳି ହିଁ ଏଇ ଗଇଁଠାଟି ମୁଁ କରେ ଆଉ ଆର ଟେଷ୍ଟ ବହୁତ ଭଲ ଆସେ। ଦେଖନ୍ତୁ କ୍ଷୀର ଆମର ସିଝିଗଲାଣି। ଏବେ ମୁଁ କିଛି କାଜୁ ଆଲମଣ୍ଡ ଭାଜିକିରି ରଖିଛି ତାକୁ ଆଡ଼୍ କରିବା। ଏବେ ଚିନି ଦେଇ ଦେଉଛି। ପ୍ରାୟ ଆମର ଟେଷ୍ଟ ଅନୁସାରେ ଚିନି ଦେବା। ମୁଁ ତା ଦେହରେ 1 କପ୍ ଚିନି ଦେଉଛି। ଆର ଟେଷ୍ଟ ବହୁତ ଭଲ ଆସିବ। ଚାହିଁଲେ ଆପଣ ଅଳ୍ପ ବହୁତ କରିପାରିବେ ଟେଷ୍ଟ ଅନୁସାରେ। ଆକୁ ଗୋଳେଇ ନେବା। ଭଲସେ ମିଶିଯିବା ପରେ ଆମେ ଅଲଗା କିଛି ଆଡ଼୍ କରିବା। ମୁଁ ଗୁଜୁରାତି ମଧ୍ୟ କିଛି ରଖିଛି। ଦେଖନ୍ତୁ ଛେଚିକିରି ଦେଇ ଦେଉଛି ଗୁଜୁରାତି। ଆର ଫ୍ଲେଭର୍ ପାଇଁ ବହୁତ ସୁନ୍ଦର ଗୋଟେ ଫ୍ଲେଭର୍ ଆସେ। ଯେବେ ବି କ୍ଷୀର ଗଇଁଠା କରିବେ ଏଇଟାକୁ ଆଡ଼୍ କରିବେ। ଆକୁ ଗୋଳେଇବା ପରେ ଦେଖନ୍ତୁ ଆସ୍ତେ ଆସ୍ତେ କ୍ଷୀରଟା ଆମର ଠିକ୍ ହେଇଗଲାଣି। ଆଉ କିଛି ଆଲମଣ୍ଡ ଆଉ କାଜୁ ଯେଉଁ ମୁଁ ଭାଜିକି ରଖିଥିଲି ଘିଅରେ ମୁଁ ତାକୁ ଦେଇ ଦେଉଛି। ତାକୁ ମଧ୍ୟ ଗୋଳେଇବା ମିଶାଇ ନେବା ଭଲସେ ଫୁଟିଯିବ ଯେମିତି। এইଭଳି ଭାବରେ ଆମର ଏବେ ଆଡ଼୍ କରିବା କିଛି କେଶର, ଯାହାକି ଆର କଲର୍ଟା ପୁରା ସୁନ୍ଦର ଗୋଟେ କଲର୍ କ୍ଷୀରର ଆସିବ। କମ୍ବିନେସନ୍ ଭଲ ଆସିବ। ପିଙ୍କ କଲର୍ ପିଠାକୁ ଆମର ୟେଲୋଇସ୍ କଲର୍ର କ୍ଷୀରର କମ୍ବିନେସନ୍ରେ ସୁନ୍ଦର ଗୋଟେ ଡିଜାଇନ୍ ଭଳିଆ ହେଇଯିବ। ବହୁତ ଆଟ୍ରାକ୍ଟିଭ୍ ଲାଗିବ। ଏଇଟା ଗୋଟେ ବଢ଼ିଆ ରେସିପି। ତ ଦେଖନ୍ତୁ ମୁଁ ଏମିତି କିଛି କେଶର ଦେଇ ଦେଇଛି, ଯାହାକି କ୍ଷୀରର କଲର୍ଟା କେତେ ବଢ଼ିଆ ସେ ୟେଲୋଇସ୍ କଲର୍ ହେଇଗଲାଣି। ଆଉ ଟିକେ ବି ଠିକ୍ କରିଦେବା, ଯାହାକି ପୁରା କଲର୍ଟା ଚେଞ୍ଜ ହେଇଯିବ କ୍ଷୀରର ଆଉ ସୁନ୍ଦର ଲାଗିବ। ଟେଷ୍ଟ ମଧ୍ୟ ବହୁତ ଭଲ ଆସେ ଆର। ଦେଖନ୍ତୁ କେତେ ସୁନ୍ଦର ଭାବେ ସିଝିଗଲାଣି କ୍ଷୀରଟା। ଏବେ କ୍ଷୀରଟା ପ୍ରାୟ ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବେ ଆର କଲର୍ଟା ଆସିଛି। ଗୋଟେ ଲେୟାର ୟେଲୋଇସ୍ କଲର୍ ଆସିଯାଇଛି। ଆମର କେଶର ଆମେ ଭଲ ଭାବେ ଦେଇଛେ। ଆଉ ଏଇଭଳି ଆମର ଗଇଁଠାର ପାଇଁ ଏଇ କ୍ଷୀରଟା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ବନ୍ଦ କରିଦେବା ଗ୍ୟାସ୍ର ଫ୍ଲେମ୍। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେଉଛି, କାରଣ କ୍ଷୀରଟା ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ ପ୍ଲେଟିଂ କରିବାକୁ ଯିବା। ଯେଉଁ ଗଇଁଠା ପିଠା ଆମର ହେଇଥିଲା ଆ ଦେହରେ ମୁଁ କ୍ଷୀର ଦେଇକିରି ଆଉ ଗଇଁଠାକୁ ଯେହେତୁ ସିଝେଇଛି ଆଉ ରୋଷେଇ କରିବାନି, ଆଉ କ୍ଷୀରରେ ନ ପକାଇ ଡାଇରେକ୍ଟ ଏଇଭଳି କ୍ଷୀର ରସକୁ ଦେଇ ଦେଉଛି ଆ ଦେହରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପିଙ୍କ କଲର୍କୁ ୟେଲୋ କଲର୍ର କମ୍ବିନେସନ୍ଟା ବହୁତ ବଢ଼ିଆ ଜମି ଯାଉଛି। ଆଉ କେତେ ବଢ଼ିଆ ସେ ଆମର ହେଇଗଲା ଆଜି କ୍ଷୀର ଗଇଁଠା। ଫଟାଫଟ ପ୍ରସ୍ତୁତ ହେଇଯିବ। ଆର ଟେଷ୍ଟଟା ବହୁତ ଭଲ ଆଉ ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସୁଛି। ଆଜି ପ୍ରସ୍ତୁତ ହେଇଗଲା କ୍ଷୀର ଗଇଁଠା। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବେ। ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ଟିଏ କରନ୍ତୁ। କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୋ ଚ୍ୟାନେଲରେ ମୁଁ ଗଇଁଠାର ବିଭିନ୍ନ ପ୍ରକାର ରେସିପି ଦେଇଛି, ଆପଣ ନିଶ୍ଚୟ ଦେଖନ୍ତୁ। ତାପରେ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନିଅନ୍ତୁ। ଫଳରେ ମୋ ଚ୍ୟାନେଲର ନୋଟିଫିକେସନ୍ରେ ସମସ୍ତ ନୋଟିଫିକେସନ୍ ପାଇଯିବେ ଆଉ ସମସ୍ତ ଭିଡ଼ିଓ ଦେଖିବାକୁ ପାଇବେ। ଏଇଭଳି ଆଜି ଆମର ଟେଷ୍ଟି ହେଲ୍ଦି କ୍ଷୀର ଗଇଁଠା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ଆମେ ବାହାରୁ ଯେଉଁ ଖାଦ୍ୟ ଖାଉଛେ ତା ଅପେକ୍ଷା ଯଥେଷ୍ଟ ଏଇଟା ହାଇଜିନିକ୍ ଆଉ ବହୁତ ଭଲ ଟେଷ୍ଟି। ଆଉ ଗୋଟେ ଜିନିଷ ହେଉଛି ଆକୁ ମଧ୍ୟ ଆମେ ଷ୍ଟୋର୍ କରିକି ରଖିପାରିବା ପ୍ରାୟ 1 ୱିକ୍ ଯାଏଁ। ଏଇଟା ଏଇଭଳି ଟେଷ୍ଟି ରହିବ ଆଉ ଷ୍ଟୋର୍ କରି ଆମେ ରଖିପାରିବା। କେତେ ସୁନ୍ଦର ଲାଗୁଛି ଆର ଦେଖିବାକୁ। ଏଇଟା କେତେ ଫଟାଫଟ ଆଜି ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ହେଲ୍ଦି କ୍ଷୀର ଗଇଁଠା ରେସିପିଟି। এইভଳି ପ୍ରସ୍ତୁତ କରନ୍ତୁ ଘରେ, ଆର ଟେଷ୍ଟ ନିଅନ୍ତୁ। ରହୁଛି। ଥ୍ୟାଙ୍କ ୟୁ, ନମସ୍କାର। ମମତା ନନ୍ଦ।